ସେ ଜଣେ ପ୍ରାଇମେରୀ ସ୍କୁଲ ଟିଚର। ତାର ଗୋଟେ ଯୋଗ୍ୟ ପିଲା, ସେ ଆସିକି ପ୍ରମୋସନରେ ଇନ୍ସପେକ୍ଟର ହେଇକି, ଯେଉଁ ଏରିଆରେ ସେ ପ୍ରାଇମେରୀ ଟିଚର, ସେଇ ଏରିଆରେ ସେ ହେଲା ଇନ୍ସପେକ୍ଟର। ସେତେବେଳକୁ 3-4 ବର୍ଷ କଟିଗଲାଣି, ସେ ପେନସନ୍ ପାଉନାହିଁ। ତା ଝିଅ ବାହାର କରିବ, ସେଥିପାଇଁ ତା ମୁଣ୍ଡ ଖରାପ ହେଇଗଲା। ଏଇଭଳି ଜଟିଳ ପରିସ୍ଥିତିରେ ସେ ଯେତେବେଳେ ଜାଣିଲା ତାର ଅତି ପ୍ରିୟ ଛାତ୍ରଟି ଇନ୍ସପେକ୍ଟର ହେଇକି ଆସିଛି, ସେଇଠୁ ସେ ଭାରି ଖୁସି ହେଇକି ସେ ପିଲା ନାଗି କିଛି, ଯେ ସେ ଛୁଆବେଳେ ସେ ଗୁଲୁଗୁଲା ଖାଏ, ତେଣୁ ସେ ପିଲା ପାଇଁ କିଛି ଭଲ ଗରମ ଗରମ ଗୁଲଗୁଲା ଧରିକି ଖୁସିରେ ଆସିଛି ତା କାମ କରିନେଇ। ଗେଟ୍ ପାଖରେ ପହଞ୍ଚିଲା ପରେ ପିଅନ ତାକୁ ଭିତରକୁ ଛାଡୁନି। ପିଅନ ସେଇଠୁ କହୁଛି ଯେ ସାର୍ ମନା କରିଛନ୍ତି, କାହାରି ମୁଁ ଛାଡ଼ିବିନି। ଏଇ ପରିପ୍ରେକ୍ଷୀରେ ସେ କହିଲା, ତ ସାର୍ଙ୍କୁ ଯାଇ କହ, ସେ ମୋ ଛାତ୍ର ତ ନିଶ୍ଚୟ ମୋତେ ସେ ଛାଡ଼ିବ। ସେଇଠୁ ସେ କ'ଣ କଲା ନା, ଯେତେବେଳେ ଶୁଣିଲା ଯେତେବେଳେ ଇଏ ତାଙ୍କ ଶିକ୍ଷକ, ସେଇଠୁ ଇଏ ଛାଡ଼ିଦେଲା ଭିତରକୁ। ଶିକ୍ଷକ ଜଣକ ଯାଇସାରିଲା ପରେ ସେଇ ଅତି ପ୍ରିୟ ଛାତ୍ରଟି କ୍ରୋଧାନ୍ୱିତ ହେଇକି ଆସିକି ସେ ପିଅନକୁ କହୁଛି, ତତେ ମନା କରିଥିଲି କାହାରିକି ଛାଡ଼ିବୁନି, ତୁ କ'ଣ ପାଇଁ ତାଙ୍କୁ ଛାଡ଼ିଲୁ? ତ କୋଉଠି ଆର ଅଭଦ୍ର ବୁଢ଼ାଟେ ଆସିକି ପହଞ୍ଚିକି ମୋତେ ଡିଷ୍ଟର୍ବ କରୁଛି, କହୁଛି ମୋ ଛାତ୍ର, ଛାତ୍ର, ଛାତ୍ର। ମୁଁ କି ଛାତ୍ର ତା? ଇଏ ଯେତେବେଳେ ଅତି ବୁଢ଼ା ବ୍ୟସ୍ତ ହେଇକି ତାକୁ କହିଲା ଯେ ବାବୁ, ତୁ ଅମୁକ ପିଲା ଥିଲୁ, ତତେ ଏଇ ରକମ ପଢ଼େଇଥିଲି, ଏଇ ରକମ କରିଥିଲି, ତୋର ସେତେବେଳେ ଖାଇବା ଅଭାବ ଥିଲା, ମୁଁ ମୋ ଟିଫିନରୁ ଅଧେ ଦେଇଥିଲି। ସେଇଠୁ ସେ ପିଲା କହୁଛି, ଆପଣ କ'ଣ କାମ ପାଇଁ ଆସିଛନ୍ତି କୁହ। ନା, ମୋ ପେନସନଟା 3 ବର୍ଷ ହେଲା ହଉନି, ଯଦି ଟିକେ ବାପା ତୁ କରିଦିଅନ୍ତୁ, ମୋ ଝିଅ ବାହାରଟା କରିଦିଅ। ସେଇଠୁ ସେ ପେନସନ୍ ପେପରରୁ କାଢ଼ିକି ସେ ଇନ୍ସପେକ୍ଟର ଦେଖିଲେ। ଦେଖିକି କହିଲେ, ତୋର ଗୁଡ଼ାଏ ଭୁଲ ଭାଲ ଅଛି, ତତେ ତମକୁ ଆହୁରି 2 ବର୍ଷ ଲାଗିବ ଏ ପାଇଲା। ଯଦି ଶୀଘ୍ର ପାଇବାକୁ ଇଚ୍ଛା ଅଛି, ତାହେଲେ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ତା ମୁଣ୍ଡରେ ହାତ ଦେଇକି ସେଠୁ ଫେରି ଆଇଲା। ଭାବିଲା କ'ଣ କରିବ, କାନ୍ଦୁଛି। ଏମିତି ମନ ଦୁଃଖରେ ଯାଉଁ ଯାଉଁ ହଠାତ୍ କି ରାସ୍ତାରେ ପଡ଼ିଗଲା ଗୋଟେ ଜାଗା। ସେଇ ସମୟରେ କି ଗୋଟେ ଅଟୋବାଲା ଆସିକି ତା ପାଖରେ ପହଞ୍ଚିଲା। ପହଞ୍ଚିକି ଦେଖିଲା ଯେତେବେଳେ, ସେଇ ହେଉଛି ତାର ଶିକ୍ଷକ ସେ। ତେଣୁ ମୁଁ କହିଲା, ସାର୍, ଆପଣ ଏମିତି ଅବସ୍ଥାରେ ଏଠି ପଡ଼ିଗଲେ କେମିତି? ନା, ତୁ କିଏ, ମୁଁ ତ ଜାଣିପାରୁନି। ନା, ମୁଁ ଆପଣଙ୍କର ଜଣେ ଛାତ୍ର। ମୁଁ ଗୋଟେ ଦୁର୍ବଳ ପିଲା ହେତୁ ମୋତେ ସବୁବେଳେ ଆପଣ ପିଟନ୍ତି, କିନ୍ତୁ ମୁଁ ଆପଣଙ୍କୁ ଠିକ୍ ଚିହ୍ନିଛି। ଆପଣ କୋଉଠିକି ଆସିଥିଲେ, କ'ଣ କଥା, ସବୁ ସେ ଶିକ୍ଷକ ମଧ୍ୟ କହିଲେ। ଇଏ ପିଲା ବି ଶୁଣିଲା। ବା ସାର୍, ମୋର ଜଣେ ଆପଣଙ୍କର ଜଣେ ଅଫିସର ସହିତ ବି ଭଲ ଚିହ୍ନା ଅଛି। ମୁଁ ତାଙ୍କର ଅନେକ କାମ କରେ, ସେ ମୋତେ ବି ଭଲ ପାଆନ୍ତି। ସେଇଥିପାଇଁ ସେ କହିଲେ ଯେ ତାଙ୍କୁ କିଛି କହିଲେ ସେ ନିଶ୍ଚୟ ଆପଣଙ୍କ କଥା ବୁଝିବେ, ଏଥିରେ ମୁଁ ମୋର ଭରସା ଅଛି। ଥରେ ଚାଲନ୍ତୁନି ସେଠି। ସେଇଠୁ ସେ ଶିକ୍ଷକ ଏବଂ ଛାତ୍ର 2 ଜଣ ସେଇ ରାସ୍ତାରେ ସେ ଗଲେ। ସେ ଅଫିସରକୁ ଯାଇ ଦେଖା କଲେ। ଇଏ ମଧ୍ୟ ତା ପେନସନ୍ ଫାଇଲଟାକୁ ଧରିକି ବୁଢ଼ା ଚାଲିଛି। ସେଠି ଯାଇ ପହଞ୍ଚିଗଲା ପରେ ସେ ଅଫିସର କହିଲା, ଆଜ୍ଞା ମଉସା, ବସନ୍ତୁ। ତାକୁ ସେ ଚେୟାର ଦେଲା, ଇଏ ବସିଲେ। ବସିଲା ପରେ କହିଲେ, ଏଇ ରକମର ମୋର ଅସୁବିଧାଟି ହେଇଛି। ମୋର ଗୋଟେ ଛାତ୍ର ଯଦିଓ ସେଠି ଅଫିସର ହେଇଛି, କିନ୍ତୁ ସେ ମୋତେ ଲକ୍ଷେ ଟଙ୍କା ମାଗୁଛି। ସେ ପରିପ୍ରେକ୍ଷୀରେ ମୁଁ କ'ଣ କରିବି? ନା, ଦେଖିବା ଆପଣଙ୍କ ପେନସନ୍ ପେପର କ'ଣ। ସେ ଦେଖିଲେ ଯେ ତାଙ୍କ ପେନସନ୍ ପେପର ସବୁ ଠିକ୍ ଅଛି, କିଛି ଭୁଲ ନାହିଁ। କହିଲେ, ସେ ମୋର ଭୁଲ ଭାଲ ଅଛି, ସେଥିପାଇଁ ମୋତେ ଲକ୍ଷେ ଟଙ୍କା ମାଗିଲା। ସେଇଠୁ ଇଏ ସାଙ୍ଗେ ସାଙ୍ଗେ, ଇଏ ତାଙ୍କ ବଡ଼ ଅଫିସର, ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲେ ଯେ ସେ ଟିଚରଙ୍କର ପେନସନକୁ ଏତେ ଦିନ ହେଲା କାହିଁକି ଅଟକେଇ ରଖିଛ? ଶୀଘ୍ର ତାଙ୍କ ପେନସନ୍ କର। ନା ସାର୍, ତାଙ୍କ ପେନସନ୍ ପେପରରେ ବହୁତ ଭୁଲ ଅଛି। ନା, ମୁଁ ବର୍ତ୍ତମାନ ତାଙ୍କ ପେନସନ୍ ପେପର ଚେକ୍ କରିସାରିଛି, ସବୁ ଠିକ୍ ଅଛି। ତମକୁ 3 ଦିନ ସମୟ ଦେନି, 3 ଦିନ ଭିତରେ ତାଙ୍କ ପେନସନ୍ ପେପର ରେଡି କରି ଦେଇଦେବ। 3 ଦିନ ଭିତରେ ତାଙ୍କର ପେନସନ୍ ହେଇଗଲା, ସେ ପେନସନ୍ ବି ପାଇଗଲେ। ସେତିକା ବେଳେ ସେ ଶିକ୍ଷକ ଜାଣିଲେ ଯେ ଗୋଟେ ଦୁର୍ବଳ ପିଲା ଆଉ ଗୋଟେ ଭଲ ପିଲା ଭିତରେ ପାର୍ଥକ୍ୟଟା କ'ଣ। ତାର କ'ଣ ସାର୍, ଆର ମାନେ ମିନିଂ କ'ଣ, ତାର ଅର୍ଥ କ'ଣ? ଏହାର ସାର ମର୍ମ ହେଲା, ଦୁର୍ବଳ ହଉ କି ସବଳ ହଉ, ସମସ୍ତଙ୍କୁ ଶିକ୍ଷକ ସମାନ ଦୃଷ୍ଟି ଦେଖିବା ଉଚିତ। ତତ୍ ସହିତ ଆମ ସମାଜରେ ଏଇଭଳି ଯଦି ଦୁର୍ବଳ ଲୋକ ଥାଆନ୍ତି, ତାଙ୍କୁ ଏ ଆଦର୍ଶ ଯୁବ ପରିଷଦ ଭଳି ଅନେକ ପରିଷଦ ସକ୍ରିୟ ହେଇ ଯଦି ସାହାଯ୍ୟ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦୁର୍ବଳ ଦିନେ ବି ସବଳ ହେଇଯିବେ। ଧନ୍ୟବାଦ।